ପ୍ରଦୂଷଣ ବଢ଼ାଉଛି ରାଇସ୍ ମିଲ୍, କେନାଲରେ ମିଶୁଛି ମଇଳା ପାଣି, ମିଲ୍ରୁ ନିର୍ଗତ ପାଉଁଶ ମିଶି ପଡ଼ିଆ ପଡ଼ିଲାଣି ଚାଷ ଜମି। ଏଭଳି ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜାମାପାଲି ଘାଟି ଅଞ୍ଚଳବାସୀ। ରାଇସ୍ ମିଲ୍ ଗୁଡ଼ିକର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଅଞ୍ଚଳରେ 7ଟି ରାଇସ୍ ମିଲ୍ ରହିଥିବା ବେଳେ ଅତ୍ୟାଚାରରେ ଅତିଷ୍ଠ ଲୋକେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ମିଲ୍ର ମଇଳା ପାଣି ବସ୍ତି ଭିତରେ କେନାଲରେ ପକାଉଛନ୍ତି। ଏହି କେନାଲ ଉପରେ ଅଞ୍ଚଳର ଲୋକେ ନିର୍ଭର କରୁଥିବା ବେଳେ ମିଲ୍ର ମଇଳା ପାଣି ମିଶୁଥିବାରୁ ବିଷାକ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ପାଣି ବ୍ୟବହାର କରି ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ମିଲ୍ର ଦୁଇଆଡ଼େ ସେ କୁହା ପାଣି ଛାଡ଼ୁଛନ୍, ଧାନ ସିଝା କୁହା ପାଣି ଛାଡ଼ୁଛନ୍, ଯେ ସେଟା ଅସୁବିଧା ହେଉଛେ, ବାସ୍ନା ହେଉଛେ, ବର୍ଷା ଆସି ଆସିଲେ ସେଟା ହେଉଛେ ଯେ ଭାତ ପାଣି ଛୁଆମାନେ ନାଇଁ ଖାଇବାର, ନାନାଦି ରୋଗ ବାଗ ହେଉଛେ, ପବନ ମାରିଲେ ସେ ରାଖଡ଼ ଆଉଛେ, ସେ କୁହା ପାଣି ବାସ୍ନା ଆଉଛେ, ଯେ ବେଶୀ ଆମର ପଡ଼ାଟା କିଣି ରହି ନାଇଁ ପାରବାର, ବେଶୀ ଅସୁବିଧା ହେଇଯାଉଛେ, ଜ୍ୱର ଶୀତ ବେଶୀ ହେଇଯାଉଛେ। ପାଣି ଛାଡ଼ି ଦେଉଛି, ଚାଷ ନାଇଁ ହେବା। ଆର ସେନୁ ମୁଇଁ ରାଣୀ ମାଇ ଚାଷ ନାଇଁ କଲି, ଆଜ୍ଞା ମୁଇଁ ସେନୁ ମତା କଲି ମନା କରିଗଲି ଯେ ମୋତେ ଗାଡ଼ି ଲାଗ୍ଲା, ଗାଡ଼ି ଲାଗ୍ଲା ଆରୁ ପାଞ୍ଚ ଭର ଲୋକ ଆମକୁ ଯାବାଲା, ପାଞ୍ଚ ଭର ଲୋକ ଧରିକି ଗଲିଗଲା, ନାଇଁ ମାରିଲା ପାଣି ଛାଡ଼ି ଦେଉଛି, ଆଉ ଚାଷ ନାଇଁ ହେବା, ଆଠ ହେଇଗଲାନ ସେଟା। କେବଳ ସେତିକି ନୁହେଁ, ମିଲ୍ରୁ ବାହାରୁଥିବା ପାଉଁଶକୁ ମୁଖ୍ୟ ରାସ୍ତା କଡ଼ରେ ଏବଂ ଲୋକଙ୍କ ବିଲରେ ପକାଯାଉଥିବା ଅଭିଯୋଗ ହୋଇଛି। ଫଳରେ ଚାଷ ଜମିରେ ଚାଷ ହୋଇପାରୁନଥିବା ବେଳେ ପାଉଁଶ ଉଡ଼ି ଘରକୁ ପଶୁଛି। ନିୟମ ଅନୁଯାୟୀ ପ୍ରତି ରାଇସ୍ ମିଲ୍ରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିବା କଥା, ହେଲେ ନେତା ମନ୍ତ୍ରୀଙ୍କୁ ଟଙ୍କା ଦେଇ ସେହି ପ୍ଲାଣ୍ଟ ଲଗାଉ ନାହାନ୍ତି ମିଲ୍ ମାଲିକ, ଯାହାଫଳରେ ମିଲ୍ ନିକଟରେ ଥିବା ଲୋକେ ପ୍ରଦୂଷଣର ଶିକାର ହେଉଛନ୍ତି। ଅପରପକ୍ଷେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯଦି ମିଲ୍ ମାଲିକ ଏଭଳି କରୁଛନ୍ତି ତାହେଲେ ଆମେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଲେଖି ଜଣାଇବୁ। ତାଙ୍କର ଯେନ୍ ବିଷାକ୍ତ ପାଉଁଶ ଗୁଡ଼ିକ ଉଡ଼ୁଛେ, ସେଥିର୍ ଦ୍ୱାରା ଆମର ଯେନ୍ ପନିପରିବା, ଆମର ଧାନ ବିଲ, ଆମର ଯେନ୍ ଗାଈ ଗୋରୁ ଚରୁଛନ୍, ଇ ଯେନ୍ ଘାସ, ଇ ସବୁ ବିଷାକ୍ତ ହେଉଛେ। ଆର୍ ଇ ଗାଈ ଗୋରୁମାନେ ବି ନିରୀହ, ଯେତେବେଳେ ସେମାନେ ବିଷାକ୍ତ ଘାସ ଖାଉଛନ୍, ତାର୍ ପରେ ଯେତେବେଳେ ସେଟାକୁ ଶୋଷ ହେଉଛେ, ସେମାନେ କେନାଲକେ ଯାଉଛନ୍, ଆର୍ ସେ ବିଷାକ୍ତ ପାଣିକେ ପୁଣି ପିଇବାର୍ ଲାଗି ବାଧ୍ୟ ହେଉଛନ୍। ଯଦି ଆସେ ତାହେଲେ ନିଶ୍ଚିତ ଆମେ ରିଜିନାଲ ଅଫିସର୍ସ ରହିଛନ୍, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କ ପାଖେ ଆମେ ଜଣେଇଦେବୁ, ତାଙ୍କର ପଲ୍ୟୁସନ୍ ନିୟମ ଆକାରରେ ଯାହା ରହିଥିବା ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମିଲ୍ ମାଲିକମାନେ ଦିନକୁ ଦିନ ତାଙ୍କର ପ୍ରାଦୁର୍ଭାବ ବଢ଼ାଇ ଚାଲିଥିବା ବେଳେ ସବୁ ଦେଖି ଚୁପ୍ ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ସୁଜନ ପଣ୍ଡାଙ୍କ ରିପୋର୍ଟ ଆର୍କସ୍ ନ୍ୟୁଜ୍।